ପାଣି ସଜାଡ଼ାରେ ମୁଁ ସାରେ ତାକୁ ସବୁ ଦେବୁ ପତ୍ର ଦେ ମିଠା ମିଠା ଦେ ଫଳେ ଆଗେ ଦେଇଦେବୁ ଫଳ ଦେଇଦେବି ଖାଇବୁ ତା ଦେହରେ ସେ ପାଣିରେ କାଲି କାଲି ସେ ପାଣିରେ ସକାଳୁ ପଡ଼ିବ ସେ ହେଲା ଆଉ ପାଣି ଛାଡ଼ିଦେ ପାଣି ଯଦି ଜୁଆର ଏଠି ଆସନ ପକା ସେ ତା ଝିଅକୁ ଗୋଡ଼େଇ ଦେବ ତା ମୁଣ୍ଡରେ ସେଇ ହଳଦୀ ହଳଦୀ ଟିକେ ଦେ କାଟିର ତା ହାତର ସେ ଟିକେ ମାର ସେ ଟିକେ ମାରିବ ସିନ୍ଦୁର ଦେ ସେ ପିନ୍ଧିବ ତା ଝିଅକୁ ଟିକେ ଜୁଆର କରେଇଦେବୁ ମା କଳା ଟିକେ ଦେ କଳା ଟିକେ ଦେ ତା ମୁଣ୍ଡରେ ମାରିଦେବ ପିନ୍ଧା ପିନ୍ଧା ନାହିଁ କୁଟି ଆଇସ ଦିଅନ୍ତୁ ମା ଉଠିଆ ବି ବାବୁ ସେଇଠି ଗଡ଼େଇବ ଯେତେବେଳେ ପାଣି ମିଠାଟା ହେରିକି ସେଟା ଭିଡ଼ିଓ କଲ୍ କରିକି ଛାଡ଼ିବ ତା ବାପ କତିକି ବା ତା ମଙ୍ଗୁଷମା କତିକି କହିଲା